ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କେନ୍ଦ୍ରାପଡ଼ାରେ ମଣ୍ଡିର ଅବ୍ୟବସ୍ଥା ପଦାକୁ ଆସିଛି, ଯେଉଁଥିପାଇଁ କି ବିଜେପି ତାର ପ୍ରତିବାଦ କରୁଛି। ଆପଣ ଦେଖୁଥିବେ ତମାମ ଅନେକ ଲୋକ ଆଜି ବିଜେପିର କର୍ମକର୍ତ୍ତା ଜିଲ୍ଲାପାଳଙ୍କ ଅଫିସ୍ ଘେରା କରୁଛନ୍ତି, ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦେଇଛନ୍ତି। ଦାବି କ'ଣ ରହୁଛି କଥା ହେବା। ଜଣେ ଆଜି ଯେଉଁ ଦାବି ରହିଛି ଜିଲ୍ଲାପାଳଙ୍କୁ ଆପଣ ଦାବିପତ୍ର ଦେଲେ, ପ୍ରତିବର୍ଷ ମଣ୍ଡିରେ ଦୁର୍ନୀତିର ଗନ୍ଧ ଆସେ। ଚଳିତ ବର୍ଷ ମଧ୍ୟ ଯେତେ ସରକାର ଜିରୋ ଟଲରାନ୍ସ କଥା କହିଲେ ମଧ୍ୟ ମଣ୍ଡିରେ ଏପର୍ଯ୍ୟନ୍ତ 100% ମଣ୍ଡି ଖୋଲିପାରିଲା ନାହିଁ। କେମିତି କ'ଣ ଆଜି ଧାରଣା ଦେଲେ, କେମିତି କ'ଣ ଦାବି ରହିଛି ଆପଣଙ୍କର? ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜିର ଦାବି ହେଉଛି, ଦୀର୍ଘ 24 ବର୍ଷ ହେଲା ନବୀନ ସରକାର କେନ୍ଦ୍ରାପଡ଼ାବାସୀକୁ ପ୍ରତାରଣ କରିଛି। ଆଜି ଦେଖାଯାଉଛି ଯେ ଏ ଯେଉଁ ତିନି କେନାଲ, ମୁଖ୍ୟ କେନାଲ ଅଛି, ମାର୍ଶାଘାଇ କେନାଲ, ଜମ୍ବୁ କେନାଲ, କେନ୍ଦ୍ରାପଡ଼ା କେନାଲ, ପଟାମୁଣ୍ଡିଆ କେନାଲ, ବୁନ୍ଦିଏ ପାଣି ଚାଷ ଜମିକି ଗଲା ନାହିଁ। ଆଜି ଦଳରେ ଅବର୍ଜନା ପୁନଃ ହିଁ ପଡ଼ି ରହିଛି, ଏହାକୁ 24 ବର୍ଷ ଭିତରେ ପୁନଃ ଉଦ୍ଧାର କରିପାରିଲେ ନାହିଁ ଏ ସରକାର। କିନ୍ତୁ କୃଷକମାନଙ୍କ ପାଇଁ ଯେଉଁ କେନ୍ଦ୍ରାପଡ଼ାବାସୀ ମହାନଦୀ, ଏଠି ବ୍ରାହ୍ମଣୀ ବୈତରଣୀ ଯେଉଁ ନଦୀର ତଳମୁଣ୍ଡ ବା ଏ କେନ୍ଦ୍ରାପଡ଼ା ଅଞ୍ଚଳ ବନ୍ୟାରେ ସମ୍ପୂର୍ଣ୍ଣ ଧୋଇଯାଏ ଏବଂ ଯେତେବେଳେ ମରୁଡ଼ି ହୁଏ ଏମାନେ ଦୁର୍ଦ୍ଦଶା ଭୋଗନ୍ତି। କିନ୍ତୁ ଏ ନବୀନ ପଟ୍ଟନାୟକ ସରକାର ଏ କେନ୍ଦ୍ରାପଡ଼ା 15.5 ଲକ୍ଷ କେନ୍ଦ୍ରାପଡ଼ିଆଙ୍କ ପାଇଁ ଆଜି କାଳ ସାଜିଛନ୍ତି, ଯାହାକି ମୋଦି ସରକାର କୃଷକମାନଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରୋଗ୍ରାମ କରିଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ସାହାଯ୍ୟ କରୁଛନ୍ତି। କୃଷକମାନଙ୍କ ପାଇଁ ଧାନ କ୍ୱିଣ୍ଟାଲ ପିଛା 2183 ଟଙ୍କା ଧାର୍ଯ୍ୟ କରିଛନ୍ତି, କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି, ଶୀତୁଳି ଠାରୁ ଅଖା ପର୍ଯ୍ୟନ୍ତ, ଏବଂ ସେଠି ଯେଉଁ ମଣ୍ଡିରେ ପାଇଖାନା ବ୍ୟବସ୍ଥା ଏବଂ ରହିବା ପାଇଁ ଘର, ଏବଂ ଯେଉଁ ଚାଷୀ ଆସିବ ସେଠି ବସିବା ପାଇଁ ତାକୁ ପାନୀୟ ବ୍ୟବସ୍ଥା କରିବା, ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ପଇସା କେନ୍ଦ୍ର ମୋଦି ସରକାର ଦେଉଛନ୍ତି। କିନ୍ତୁ ଏଠି ନବୀନ ସରକାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି, କୃଷକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରତାରଣା କରିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ଏହା ଦେଖାଯାଉଛି ଯେ ଏଠି ଯେଉଁ ଚାଷୀମାନଙ୍କୁ ଧାନ ବିକ୍ରି କରିବା ପାଇଁ ବେପାରୀକୁ ଏ ସରକାର ବାଧ୍ୟ କରୁଛି, କାରଣ ଯେଉଁ ଟୋକନ୍ ଦେଇଛି ସେ ଟୋକନ୍ ନେଇ ଚାଷୀ ଯେତେବେଳେ ପହଞ୍ଚୁଛି ମଣ୍ଡିରେ, ତାହା ମଣ୍ଡିର ଧାନ ଆଜି ନେବୁ କାଲି ନେବୁ, 5 କିଲୋ କାଟିବୁ 10 କିଲୋ କାଟିବୁ, FAQ ମାନର ଧାନ, FAQ ମାନର ଧାନ ଏହାକୁ କୁହାଯାଉ, ଯେଉଁ ଧାନରେ କି 23 ଭାଗେ ଅଗାଡ଼ି କଣ୍ଠା ମାଟି ଝାଟି ଥିବ, ଏହାକୁ FAQ ମାନ କୁହାଯାଏ। କିନ୍ତୁ ଇଏ କହୁଛନ୍ତି FAQ ମାନ ଏଇ ଧାନ ଯେ ସମ୍ପୂର୍ଣ୍ଣ ରୂପେ 100ରୁ 100 ଭାଗ ଭଲ। ସାଧାରଣ ଚାଷୀଟିଏ କିଛି ବୁଝେ ନା, ଚାଷୀ ତା'ର ତୁଣ୍ଡରୁ ବାହାରିଥିବା କଥା ଏବଂ ତା'ର ମୁଣ୍ଡରୁ ବାହାରିଥିବା ଝାଳ ଇଏ ମାଟିରେ ପକାଇ ସେ ଯେଉଁ ଖଟି ପରିଶ୍ରମ କରେ, ସେ ପରିଶ୍ରମର ମାନ ନବୀନ ପଟ୍ଟନାୟକ ବୁଝୁନାହିଁ। ସିଏ ସବୁ ଯାହା ମନ୍ତ ଦେଉଥିଲେ ଯେ 118ଟି ମଣ୍ଡି ମଧ୍ୟରୁ ଅଳ୍ପ କିଛିରେ ଖୋଲିଛି, 39ଟି ମଣ୍ଡି ଆପଣ ତ ଖୋଲିପାରିନାହିଁ, ତାପରେ ଅଭାବୀ ବିକ୍ରିର ସୂଚନା ମିଳୁଛି। ଅନେକ ଉପାନ୍ତ ଅଞ୍ଚଳ ଦେଖିବା, ଯେତେବେଳେ ରାଜନଗର ମହାକାଳପଡ଼ା କଥା, ଯେ ଅନେକ ଚାଷୀ ପ୍ରାଇଭେଟ ବେପାରୀ ସବୁ ବିକି ସାରିଲେଣି, ତାପରେ କେତେ କ୍ଷତି ହେଉଛି ନା ଜିଲ୍ଲାରେ? ନିଶ୍ଚିତ ଭାବେ ଇଏ ସରକାର ହେଉଛନ୍ତି ଗୋଟେ କୃଷକ ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର। ଗୋଟେ ଚାଷୀଟି ଚାହିଁଥାଏ ତା ବର୍ଷ ଯାକର ଯେଉଁ ପରିଶ୍ରମର ଫଳ, ତା ଯେଉଁ ଧାନ ଆଜି ଉତ୍ପାଦନ କଲା, ସେ ସଠିକ୍ ମୂଲ୍ୟରେ ସେ ସରକାରଙ୍କୁ ବିକିବ। କିନ୍ତୁ ବାସ୍ତବରେ ଆମେ ଦେଖିବାକୁ ପାଉଛୁ ସବୁ ତ ମଣ୍ଡି ଖୋଲି ନାହିଁ, ଯେଉଁ ମଣ୍ଡିରେ ଯେଉଁ ସୁବିଧା ବି ରହିବା ଦରକାର, ସେ ସୁବିଧାର ତେଳେ ମାତ୍ର ଦେଖାଯାଉନି ସରକାରଙ୍କ ତରଫରୁ। ଆଜି ଗୋଟିଏ ଚାଷୀ ନିଶ୍ଚିତ ଭାବେ ତା ଯେଉଁ ଉପାର୍ଜନ ସମ୍ପତ୍ତିକୁ, ଉପାର୍ଜନ ଶସ୍ୟକୁ ଠିକ୍ ଦାମରେ ନ ବିକ୍ରି କରିପାରି ଶାଗ ମାଛ ଦରରେ ବେପାରୀ ବିକିବାକୁ ବାଧ୍ୟ ହେଉଛି, ତେଣୁ ସେ ଆଜି ମଣ୍ଡିରେ ଅଖା ସୁତୁଲିଠୁ ଆରମ୍ଭ କରି ସେ ରଖିବାର ସୁବିଧା ନାହିଁ, କିମ୍ବା ମଣ୍ଡି ସିଧା ଡିଲର ମିଲର ଆଉ ସତ ମଧୁଚନ୍ଦ୍ରିକା କାରଣରୁ ସିଧା ଚାଷୀକି କିଛି ଲୋକ କ'ଣ କରୁଛନ୍ତି ନା, ସିଧା ମିଲ୍ରେ ଯାଇକି ଧାନ ପକାଇବାର ବ୍ୟବସ୍ଥା ମଧ୍ୟ ମଣ୍ଡିରେ ବ୍ୟବସ୍ଥା ହୋଇଛି। ତେଣୁ ଏହି ପ୍ରକାର ସମୟରେ ଗୋଟେ ଚାଷୀ ନ୍ୟାୟ କେମିତି ପାଇବ? ତେଣୁ ଆଜି କୃଷକ ମୋର୍ଚ୍ଚା ତରଫରୁ ଏଇ ଯେଉଁ ଦାବିପତ୍ର ଦିଆଯାଉଛି, ଆଗାମୀ ଦିନରେ ଏହା ଗୋଟିଏ ବଡ଼ ଧରଣର ଆନ୍ଦୋଳନର ରୂପ ନେବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯେତେବେଳେ ମଣ୍ଡି କଥା ଉଠୁଛି, ଏଇ ଯେଉଁ କଟିନ ଛଟିନ କଥା ଉଠୁଛି, କି କହୁଛି FAQ ମାଲର ମାନର ଧାନ ମାନ ନାହିଁ, ଆ ଫଳରେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। କେଉଁ ନା କେଉଁଠି ଚାଷୀ ନିଜ ଋଣ ସୁଝି ପାରୁନାହାନ୍ତି, କେଉଁଠି କେଉଁ ଚାଷୀ ପରିବାର ଅସମର୍ଥ ଚଳେଇବାରେ, ତେଣୁକରି ଏହାକୁ ନେଇ ବିଜେପିର ପ୍ରତିବାଦ ହେଉଛି। ଅନେକ ଥର ପ୍ରତିବାଦ ପରେ ବି ସରକାର ଚେତୁନି କି ଜିଲ୍ଲା ପ୍ରଶାସନ ମଧ୍ୟ ଚେତୁନି, କ'ଣ ରହିବ ଆଗାମୀ ପଦକ୍ଷେପ ଆପଣ ଦେଖନ୍ତୁ? ବର୍ତ୍ତମାନ ଏଠି ଚାଷୀ ଗୋଟିଏ ଧାନ ଦେଇପାରୁନି ମଣ୍ଡିରେ, କିନ୍ତୁ ପରିକଳ୍ପନା ପ୍ରକଳ୍ପ ବୁଲୁଛି BJD ସରକାରର। ଆଜି ପରିକଳ୍ପନା ବସ୍ ଯାଉଛି ଲୋକଙ୍କୁ ନେଇ, ପରିକଳ୍ପନା ପଥର ରାସ୍ତା ଦେଖାଉଛନ୍ତି। ଚାଷୀଟିଏ ଏଠି ପଡ଼ିଛି, ତା ମଣ୍ଡିରେ ଏଠି ଜଗିକିରି ବସିଛି, ଧାନ ନେଉନାହାନ୍ତି, ବୁଝିଲେ କି? ବର୍ତ୍ତମାନ ଏ ନବୀନ ପଟ୍ଟନାୟକ ସରକାର, ଏ ହତ୍ୟାକାରୀ ସରକାର, ଆଜି ଏ 24.5 ବର୍ଷର ହତ୍ୟାକାରୀ ସରକାର, ଆର ପତନ ନ ଘଟିଲେ ଏଠି ଚାଷୀ କୂଳ ବଞ୍ଚିବ ନାହିଁ,
कि कौनसी लोक ये बचे ना समस्ते हाहाकार चित्कार कले केवल नवीन पट्टनायक हटवा दरकार ये शुणुले बीजेपी समस्त कर्मकर्ता प्रतिक्रिया तेज कौन ना कौन कहते केन्द्र सरकार जिते प्रकार चेष्टा कले चाषी यहाँ नवीन सरकार राज्य सरकार यहाँ पालन कर असमर्थ होती जहाँफल कि चाषी मैंने सबूत क्षतिग्रस्त होती कौटि ना कौटी चाषी मैंने निज ऋण सुझार असमर्थ होतापर पर चलने निजे असमर्थ होती तेरे ये जो प्रतिवाद था जिला बीजेपी कृषक मोर्चा तरफ प्रतिवाद था जिलापा पाखे और दावीपत्र आगामी दिन में जिलापा यहाँ पर दृष्टि देना आउ कि प्रकार पदक्षेप नौता देखार बाकी केन्द्रापड़ सुशांत नायक अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।